ଚଳିତ ବର୍ଷ ବୈତରଣୀରେ ପ୍ରଥମ ବନ୍ୟା ଆସିବାରୁ ପାଖାପାଖି ଭଣ୍ଡାରୀପୋଖରୀ ବ୍ଲକରେ 6ଟିରୁ ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି। ଆମେ ଅଛୁ ରହଣିଆ ପଞ୍ଚାୟତରେ, ଯେଉଁଠିକି ଦେଖିପାରୁଥିବେ କ୍ୟାମେରା ପର୍ସନ ରାକେଶକୁ କହିବି, ସେ ଦେଖେଇବେ କିପରି ଭାବରେ ଜଳମଗ୍ନ ହୋଇଛି। ଏ ଗାଁ ପୁରା ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସ୍ କତିରୁ ଆରମ୍ଭ କରିକି ଗାଁ ଭିତରେ ଜଳ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ କି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଦେଖିବେ ସକାଳୁ ସକାଳୁ ଯେଉଁ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି, ଯେ ବିଜେପିର ବଦ୍ରିନାରାୟଣ ଧଳ, ସିଏ ବି ମଧ୍ୟ ପାଣି ଭିତରେ ପଶିଛନ୍ତି ଏବଂ ପୁରା ସ୍ଥିତି ସମୀକ୍ଷା କରିବା ସହିତ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁରେ ଗ୍ରାମବାସୀ ମାନେ ଯେଉଁ ଲୋକମାନେ ଅଛନ୍ତି, ସେଇ ଲୋକମାନଙ୍କୁ ଭେଟୁଛନ୍ତି କିପରି ଭାବରେ ଗ୍ରାମର ଲୋକମାନଙ୍କ ଯେଉଁ ଘର ଭିତରେ ପାଣି ବସିଛି ସେମାନଙ୍କୁ କିପରି ଭାବରେ ଉଚ୍ଚା ସ୍ଥାନକୁ ଆଣୁଛନ୍ତି, ଏବଂ ଯେଉଁ ପଞ୍ଚାୟତ ସରପଞ୍ଚ ସ୍ଥାନୀୟ ସରପଞ୍ଚ ବି ମଧ୍ୟ ଅଛନ୍ତି, କିପରି ଭାବରେ ତାଙ୍କର ଯେଉଁ ପଞ୍ଚାୟତ ଅଫିସ୍ ଅଛି ସେଟାକୁ ଲୋକମାନଙ୍କୁ ଆଣୁଛନ୍ତି, ସେ ଗାଁ ଭିତରୁ ଲୋକମାନଙ୍କୁ ପଞ୍ଚାୟତ ଅଫିସ୍କୁ ଆଣୁଛନ୍ତି। ଏବଂ ଦେଖିବେ ଗ୍ରାମର ଲୋକମାନେ ସବୁ ଠେଙ୍ଗା ଧରିକି ରହିଛନ୍ତି, ଯେହେତୁ ସରୀସୃପମାନଙ୍କର ଯଦି ପ୍ରବେଶ ରହିବ ବନ୍ୟା ଜଳକୁ ନେଇକି କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ହେବେ, ସେଥିପାଇଁ ସେମାନେ ବାଡ଼ିର ବି ମଧ୍ୟ ବ୍ୟବସ୍ଥା ଧରିକି ନିଜ ସୁରକ୍ଷିତ ପାଇଁ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗତକାଲିଠାରୁ ଯେତେବେଳେ ଆକୁଆପଦାରେ ବିପଦସଙ୍କେତ ଉପରେ ବନ୍ୟା ଜଳ ପ୍ରବାହିତ ହେଲା, ତେବେ ଦେଖୁଥିଲୁ ଭଣ୍ଡାରୀପୋଖରୀ ପାଖାପାଖି 6ଟି ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି, ରଣିଆର ସ୍ଥିତି କେମିତି ଅଛି ଆପଣ ଦେଖୁଛନ୍ତି, କେଉଁ କେଉଁ ଜାଗା ବୁଲିଲେଣି ଆପଣ? ମୁଁ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି ଏବଂ 2ଟି ପଞ୍ଚାୟତ ଆଂଶିକ ଜଳାର୍ଣ୍ଣବ ହୋଇଛି। ମୁଁ ଗତକାଲି 3ଟା ଠାରୁ ଆଜି ପର୍ଯ୍ୟନ୍ତ ରାତି ତମାମ ସବୁ ପଞ୍ଚାୟତ ବୁଲିଲା ପରେ ଦେଖିଲି ପ୍ରଶାସନ କେବଳ ଗଣମାଧ୍ୟମକୁ ମିଥ୍ୟା ତଥ୍ୟ ଦେଉଛି ଏବଂ ରାସ୍ତା ଉପରେ ଛିଡ଼ା ହୋଇ ଗାଡ଼ିରୁ ଓହ୍ଲେଇକି ଫଟୋ ଉଠେଇକି ନିଜର କର୍ତ୍ତବ୍ୟ ସାରିଦେଉଛି। ତ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ, ବର୍ତ୍ତମାନ ଲୋକ ପାଣିଘେର ଭିତରେ ଅଛନ୍ତି, ବୁଟୁବୁଟିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବୁଟୁବୁଟିଟେ ପହଞ୍ଚି ପାରିଲା ନାହିଁ କୌଣସି ପଞ୍ଚାୟତରେ, ବର୍ତ୍ତମାନ ସୁଦ୍ଧା ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିଲା ନାହିଁ। ସ୍କୁଲ ସବୁ ତଳିଆ ଅଞ୍ଚଳରେ, ସ୍କୁଲ ତଳିଆ ଏରିଆରେ, ଯାହାଫଳରେ ସ୍କୁଲରେ ମଧ୍ୟ ପାଣି ପଶିଛି, ଆମ ରହିବେ କେଉଁଠି? ବାରବାର କଲେକ୍ଟର ମହାଶୟଙ୍କୁ ମୁଁ ଯେ ଗିଭେନ୍ସରେ ବି ଦେଇଛି ଯେ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ, ରହଣିଆରେ ଏପର୍ଯ୍ୟନ୍ତ ହୋଇପାରିଲାନି। ଏହା କ'ଣ ପାଇଁ ମାନେ ରାଜନୈତିକ ଚକ୍ରାନ୍ତ କି କ'ଣ ମୁଁ କହିପାରିବିନି, ତଥାପି ବି ସକାଳୁ ପରୁ ଆମ ଦେଉଳପତି ହରିଜନ ସାହିରେ ସେଠି ଏକ କାନ୍ଥ ପଡ଼ି, ଯାହାଫଳରେ କି ଦୂରରେ ଘର ଥିବା ହେତୁ ସେ ବାତ୍ୟାସ୍ଥଳୀ ଯେଉଁ ଆମର ସ୍କୁଲଟାକୁ କରାହେଇଛି, ତା ଯେଉଁ ଭିକ୍ଟିମ୍ ଟିମ୍କୁ ସେଠିକି ଆସିପାରୁନାହାନ୍ତି। ତେଣୁକରି ମୁଁ ବୋଟ୍ର ବି ବ୍ୟବସ୍ଥା କରିବା କଥା ବିଡ଼ିଓ ମହୋଦୟଙ୍କୁ କହିଥିଲି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ସେ ଆମମାନଙ୍କ ପାଖରେ ଆସି ପହଞ୍ଚିଲାନି। ଭାବରେ କେଉଁଠି ନା କେଉଁଠି ଯେଉଁ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ତାଙ୍କ ମନ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସ୍ଥାନୀୟ ଯେଉଁ ପ୍ରଶାସନ ରହିଛନ୍ତି ଏଠାକୁ ଆସି ପହଞ୍ଚିନାହାନ୍ତି, ଯେଉଁ ଲୋକମାନଙ୍କ ଯେଉଁ ସମସ୍ୟା ବୁଝିନାହାନ୍ତି। ତେବେ ଏଇ ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବ। ଆଜ୍ଞା, ଘର ଭିତରେ କେତେବେଳେ ପାଣି ପଶିଲା, ବର୍ତ୍ତମାନ ଯେଉଁ ଉପରକୁ ଆସୁଛନ୍ତି ପଞ୍ଚାୟତ ଅଫିସକୁ ଆସୁଛନ୍ତି ରହିବା ପାଇଁ, କ'ଣ ସବୁ ଘରେ ସବୁ ଥିଲା ସବୁ ଜିନିଷ ପତ୍ର? ଏଇ ତ 12ଟା ଗୋଟେ ଖଣ୍ଡ ବେଳେ ପାଣି ଆସିକି ପହଞ୍ଚିଗଲା ଆଉ। ଆଜ୍ଞା, ଆଉ ସବୁ ଜିନିଷ ପତ୍ର ବାନ୍ଧି ଦେଇକି ନାତିରେ ନାତୁଣୀଟେ ଧରିକିନି ମୁଁ ଏଇ ରାସ୍ତାରେ ବଇଛି, ଆଉ କ'ଣ କରିବି ବାପା? ଆଉ ତାପରେ ଆମର ତ ସରପଞ୍ଚ ବାପା ଯିଏ, ସିଏ ତାର ଆସିକି ଡାକ ପକେଇଲା, ଯାର ଦେଇ କ'ଣ କରୁଛୁ? ମୁଁ ଏଇଆ ବାପା, ରାତିରେ ତ ଏଇଆ ହେଉଛି, ଆଉ କ'ଣ କରିବି? କହିଲା ସ୍କୁଲକୁ ପଳିଆ, ମାନେ ହଉ ମୁଁ ଯିବି, ଆଉ ଏ ବାହାରିଛି ଆସିବି ବୋଲି, ଆଉ କ'ଣ କରିବି ବାପା? ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଇ ଯେଉଁ ରହଣିଆ ଗ୍ରାମରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଦୈନନ୍ଦିନ ଯେଉଁ କଥା କୁହାଯାଉଛି, ଯେହେତୁ ପାଣି ଯେତେବେଳେ ମାଡ଼ି ଆସିଛି କେଉଁଠି ନା କେଉଁଠି ଦୁର୍ଦ୍ଦଶା ତାଙ୍କର ବଢ଼ିଯାଇଛି, ଘରଦ୍ୱାର ଛାଡ଼ି ସେମାନେ ପଞ୍ଚାୟତ ଅଫିସରେ ଆଶ୍ରୟ ନେଉଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନେ ବି ମଧ୍ୟ ତାଙ୍କୁ ହେଲ୍ପ କରୁଛନ୍ତି, କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କି ଯେଉଁ ଖାଦ୍ୟପେୟର ଯେଉଁ ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଯଦି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚନ୍ତେ ବା ତାଙ୍କୁ କିପରି ଭାବରେ ସହାୟତା କରନ୍ତେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଉପକୃତ ହୋଇପାରନ୍ତେ। ରଣିଆରୁ ଭିଡ଼ିଓଗ୍ରାଫର ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।